ଆଜିର ପ୍ରଥମ ପର୍ଯ୍ୟାୟରେ ମତଦାନ 30 ଜିଲ୍ଲାର 61 ବ୍ଲକର 1669 ବୁଥରେ ଠିକ୍ ସମୟରେ ସକାଳ 7ଟା ବେଳେ ଆରମ୍ଭ ହୋଇଛି। ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ କାର୍ଯ୍ୟକ୍ରମ ଚାଲିଛି। ଏବେ ସୁଦ୍ଧା ଆମ ପାଖରେ ଯାହା ପ୍ରାରମ୍ଭିକ ସୂଚନା ମିଳିଛି, 30%ରୁ ଅଧିକ ଲୋକ ମତଦାନ କରିସାରିଲେଣି। ମତଦାନ ପ୍ରକ୍ରିୟା ଗୋଟେ ପର୍ଯ୍ୟନ୍ତ ଚାଲିବ। ଗୋଟେ ସମୟ ଭିତରେ ଯେଉଁମାନେ ପୋଲିଂ ବୁଥରେ ଆସି ପହଞ୍ଚିଥିବେ ସେମାନଙ୍କୁ ପ୍ରିଜାଇଡିଂ ଅଫିସର ଚିରୁକୁଟି ଦେବେ ଏବଂ ଶେଷ ପର୍ଯ୍ୟନ୍ତ ଭୋଟ ଗ୍ରହଣ କାର୍ଯ୍ୟକ୍ରମ ଚାଲିବ। ବର୍ତ୍ତମାନ 30%ରୁ ଉର୍ଦ୍ଧ୍ୱ ଲୋକ ମତଦାନ ସାବ୍ୟସ୍ତ କରିସାରିଲେ। କୋଭିଡ୍ ସଂକ୍ରମିତଙ୍କ ପାଇଁ ଯାହା ଆପଣ ବ୍ୟବସ୍ଥା କରିଥିଲେ ଶେଷ ଘଣ୍ଟାକ ସେହି ବ୍ୟବସ୍ଥା ଅଛି ନା ପରିବର୍ତ୍ତନ ହୋଇଛି? ନାଇଁ, କୋଭିଡ୍ ଆକ୍ରାନ୍ତ ଯେଉଁ ଲୋକମାନେ ଅଛନ୍ତି ଆମେ ସବୁ ବ୍ଲକରେ ଭିଡ଼ିଓମାନଙ୍କୁ ଖବର ଦେଇଥିଲୁ। ଲୋକାଲ ହସ୍ପିଟାଲରୁ ସେ ଇନଫର୍ମେସନ୍ ଆଣିବେ। ସେ ଇନଫର୍ମେସନ୍ ପ୍ରକାରେ ଯେଉଁମାନେ କୋଭିଡ୍ ଆକ୍ରାନ୍ତ ଯଦି ଭୋଟ ଦେବାକୁ ଚାହାନ୍ତି, ଭୋଟିଂ ସମୟର ଶେଷ ସମୟ ପରେ ତାଙ୍କୁ ସୁଯୋଗ ଦିଆଯିବ। ଯାହା ଯାହା କୋଭିଡ୍ର ନିୟମ ଅଛି ସେ ନିୟମ ପାଳନ କରି ସେ ଭୋଟ ଦେବେ। ନାଇଁ, ବର୍ତ୍ତମାନ ସୁଦ୍ଧା ଯାହା ବର୍ତ୍ତମାନ ଆମ ପାଖରେ ଖବର ଅଛି ସବୁଠି ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନ ଚାଲିଛି। ନାଇଁ, ଆମର ସେମିତି କିଛି ବିଶେଷ ଖବର ଆସିନି। ଯଦି ସେଇ ଠିକ୍ ସମୟ ଭିତରେ ଗୋଟେ ଯେଉଁ ସମୟ ଅଛି, ଗୋଟେ ସମୟ ଭିତରେ ଯେଉଁମାନେ ପୋଲିଂ ବୁଥରେ ଆସି ପହଞ୍ଚି ଯାଇଥିବେ, ପୋଲିଂ ସରିବା ପର୍ଯ୍ୟନ୍ତ ତାଙ୍କୁ ସୁଯୋଗ ଦିଆଯିବ। ହଁ, ଆମର ପ୍ରତି ବ୍ଲକ ହେଡ଼କ୍ୱାର୍ଟରରେ ଗୋଟେ ଗୋଟେ ଅଲ୍ ଓମେନ୍ ବୁଥ୍, ଯେଉଁଟାକୁ ପିଙ୍କ ବୁଥ୍ ବୋଲି କହୁଛନ୍ତି, ସେଇଟା କରାହେଇଛି। ପ୍ରତି ବ୍ଲକ ହେଡ଼କ୍ୱାର୍ଟରରେ ମିନିମମ୍ ଗୋଟେ କରାହେଇଛି। କେତେକ ଜାଗାରେ ଅଧିକା ବୁଥ୍ ମଧ୍ୟ କରାଯାଇଛି ଏବଂ ସେଠି ଲୋକମାନଙ୍କର ବହୁତ ଭଲ ରେସ୍ପନ୍ସ ରହୁଛି। ସେମିତି ବିଶେଷ ତଥ୍ୟ ଆସିନି ଆମ ପାଖରେ, ଆମେ 5ଟା ବେଳକୁ ସେୟାର କରିଥିଲୁ।